ସ୍ୱାମୀ ବାହାରକୁ ଯିବା ପରେ ସ୍ତ୍ରୀମାନେ କରନ୍ତୁ ନାହିଁ ଏହି 4ଟି କାମ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ସ୍ୱାମୀ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଝାଡ଼ୁ କିମ୍ବା ପୋଛା ଲଗାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 2, ସ୍ୱାମୀ ବାହାରକୁ ଯିବା ପରେ ତୁରନ୍ତ ନିଜ ଗହଣା ଖୋଲି ରଖନ୍ତୁ ନାହିଁ। ଏମିତି ସ୍ୱାମୀର ମୃତ୍ୟୁ ପରେ କରାଯାଏ। ଏମିତି ଭୁଲରେ ବି କରନ୍ତୁ ନାହିଁ। ନମ୍ବର 3, ସ୍ୱାମୀ ବାହାରକୁ ଯିବା ପରେ ତୁରନ୍ତ ନଖ କାଟିଲେ ରାହୁ ମଜବୁତ ହୁଏ। ଏମିତିରେ ସ୍ୱାମୀର ସୌଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯାଏ। ନମ୍ବର 4, ସ୍ୱାମୀ ବାହାରକୁ ଯିବା ପରେ ତୁରନ୍ତ ଚୁଟି ଖୋଲା କରି ରଖନ୍ତୁ ନାହିଁ। ଏମିତିରେ ଘରେ ଟଙ୍କା ପଇସାର ଅଭାବ ଦେଖାଦିଏ।